କେବେ ବି ବଜ୍ରପାତ ହେଉଥିବା ବେଳେ ଗାଧାନ୍ତୁ ନାହିଁ, କାରଣ ବିଜୁଳି ଆପଣଙ୍କ ଘରକୁ ଆଘାତ କରିପାରେ ଏବଂ ବିଜୁଳି ଦ୍ୱାରା ଉତ୍ପନ୍ନ ବିଦ୍ୟୁତ ପ୍ରବାହ ଧାତୁ ପାଇପ୍ ମାଧ୍ୟମରେ ପାଣିକୁ ପ୍ରବାହିତ ହୋଇପାରେ। ପାଣି ବିଦ୍ୟୁତର ଏକ ଭଲ ପରିବାହକ। ତେଣୁ ଯଦି ଆପଣ ବଜ୍ରପାତ ସମୟରେ ଗାଧୋଇବାକୁ ପସନ୍ଦ କରନ୍ତି, ତେବେ ବିଦ୍ୟୁତ ପ୍ରବାହ ପାଣି ମାଧ୍ୟମରେ ଆପଣଙ୍କ ଶରୀରକୁ ପ୍ରବେଶ କରିପାରେ, ଯାହା ଆପଣଙ୍କୁ ଗମ୍ଭୀର କ୍ଷତି ପହଞ୍ଚାଇପାରେ। ବଜ୍ରପାତ ହେଉଥିବା ବେଳେ କେବଳ ଗାଧୋଇବା ନୁହେଁ, ଶପଥ ନେବା ମଧ୍ୟ ଏକ ବିପଜ୍ଜନକ କାର୍ଯ୍ୟ। ଯଦି ଆପଣ ବଜ୍ରପାତ ସମୟରେ ଶପଥ ନେବାକୁ ପସନ୍ଦ କରନ୍ତି ଏବଂ ଦୁର୍ଭାଗ୍ୟବଶତଃ ଏହି ବିଜୁଳି ଦ୍ୱାରା ଆଘାତପ୍ରାପ୍ତ ହୁଏ, ତେବେ ଆପଣ ପୁନର୍ବାର ବଜ୍ରପାତର ଶିକାର ହେବାର ସମ୍ଭାବନା ଅନ୍ୟମାନଙ୍କ ଅପେକ୍ଷା ଅଧିକ ଥାଏ। ଏହା ଏଥିପାଇଁ ଯେ ବିଜୁଳି ଦ୍ୱାରା ଆଘାତପ୍ରାପ୍ତ ହେଲେ ବିଦ୍ୟୁତ ପ୍ରବାହ ଚର୍ମ ଉପରେ ଗଛର ଡାଳ ପରି ଦାଗ ଛାଡ଼ିଦିଏ। ଏହି ଦାଗଗୁଡ଼ିକ ଚର୍ମର ବିଦ୍ୟୁତ ପ୍ରବାହିତାକୁ ପରିବର୍ତ୍ତନ କରିପାରେ, ଫଳରେ ପୁନର୍ବାର ବଜ୍ରପାତର ଶିକାର ହେବାର ସମ୍ଭାବନା ବଢ଼ିଯାଏ। କିନ୍ତୁ ପ୍ରକୃତରେ ବାରମ୍ବାର ବଜ୍ରପାତର ଶିକାର ହେଉଥିବା ଲୋକମାନେ କୌଣସି ଈଶ୍ୱରଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ନୁହନ୍ତି। ଏହା ଏଥିପାଇଁ ଯେ ସେମାନେ ପ୍ରାୟତଃ ଏପରି ପରିବେଶରେ କାର୍ଯ୍ୟ କରନ୍ତି ଯାହା ବଜ୍ରପାତର ଶିକାର ହେବାକୁ ଅଧିକ ସମ୍ଭାବନା ଥାଏ। ଏହା ଠିକ୍ ସେହିପରି ଯେପରି ଜଣେ ବ୍ୟକ୍ତି ବାରମ୍ବାର ବର୍ଷା ଦିନରେ ବାହାରକୁ ଗଲେ ଛତା ନ ନେଇ ଭିଜିବା ଅଧିକ ସମ୍ଭାବନା ଥାଏ, କିମ୍ବା ଜଣେ ବ୍ୟକ୍ତି ବାରମ୍ବାର ନିଆଁ ସହିତ ଖେଳିଲେ ପୋଡ଼ି ହେବାର ସମ୍ଭାବନା ଥାଏ। ଏହା କୌଣସି ଅଦୃଶ୍ୟ ଶକ୍ତିର ପ୍ରଭାବ ନୁହେଁ, ବରଂ ନିର୍ଦ୍ଦିଷ୍ଟ ପରିସ୍ଥିତି ଏବଂ ପରିବେଶରେ ଅଧିକ ସମୟ ବିତାଇବା ହେତୁ ଘଟିଥାଏ।